ପିଲାମାନେ ଗଣିତର ଏହି ବିଷୟରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଭାଗଫଳ ପ୍ରଣାଳୀରେ ବର୍ଗମୂଳ ବାହାର କରିବା ସମ୍ପର୍କିତ ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ ଏହା ସହ ଜଡ଼ିତ କିଛି ସାମାନ୍ୟ ଭୁଲ ବିଷୟରେ ଜାଣିବା। ପ୍ରତ୍ୟେକ ଶିକ୍ଷକ ନିଜ ଛାତ୍ରମାନଙ୍କୁ 15625ର ବର୍ଗମୂଳ ଭାଗଫଳ ପ୍ରଣାଳୀରେ ବାହାର କରିବା ପାଇଁ କହିଲେ। ତିନି ଜଣ ଛାତ୍ର ରବି, ଅମିତ ଓ ବିଶାଲ ପ୍ରଥମ ସୋପାନ ପୂରଣ କଲେ, ଯେମିତିକି ପୂର୍ଣ୍ଣବର୍ଗ ସଂଖ୍ୟାର ଅଙ୍କ ଉପରେ ବାର ଲଗାଇଲେ। ତଳେ ତିନି ଜଣ ଛାତ୍ରଙ୍କର ପ୍ରତିକ୍ରିୟା ଦିଆଯାଇଛି। କଣ ତୁମେମାନେ କହିପାରିବ ଏହା ଭିତରୁ କେଉଁଟି ଠିକ୍? ତୁମେମାନେ ଚାହିଁଲେ ଏହି ଭିଡିଓଟିକୁ ବନ୍ଦ କରି ପ୍ରଶ୍ନଟିର ସମାଧାନ କରିପାରିବ। କେତେଜଣ ଛାତ୍ର ଅମିତ୍ର ଉତ୍ତରକୁ ଠିକ୍ ମାନି ନେଲେ? ସେମାନେ ବାମ ପଟୁ ଡାହାଣକୁ ଅଙ୍କମାନଙ୍କର ଯୁଗ୍ମ କରି ବାର ଲଗାଇଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାର ଠିକ୍ ରୂପ ଏହିକି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୁଗ୍ମ ଗଠନ କରିବା ପାଇଁ ସବୁବେଳେ ଏକକ ସ୍ଥାନରେ ଅର୍ଥାତ୍ ଡାହାଣରୁ ଆରମ୍ଭ କରିବା ଉଚିତ ଓ ତାପରେ ବାମରୁ ଅଙ୍କମାନଙ୍କୁ ଯୁଗ୍ମ ଗଠନ କରି ସେମାନଙ୍କ ଉପରେ ବାର ଲଗାଇବା ଉଚିତ। ଦ୍ୱିତୀୟ ବିକଳ୍ପରେ ରବି ଆରମ୍ଭରୁ ଠିକ୍ କଲା। ସିଏ ଏକକ ଘରେ ଅର୍ଥାତ୍ ଡାହାଣ ପଟୁ ଆରମ୍ଭ କରି ବାମ ପଟକୁ ବଢି ବାର ଲଗାଇଲା, କିନ୍ତୁ ସିଏ ଏହିଠାରେ ଏକାକାଳୀନ ତିନୋଟି ସଂଖ୍ୟାକୁ ନେଇ ଗୋଟିଏ ବାର ଲଗାଇଲା, ଯାହାକି ଭୁଲ ଅଟେ, କାରଣ ଆମେ କେବଳ ଯୁଗ୍ମ କରିବା ଉଚିତ। ଏହାର ଠିକ୍ ରୂପ ଏହିକି ଯେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳର ଅଙ୍କମାନଙ୍କର ଅନୁମାନ ଲଗାଇବା ସମୟରେ ଏକକ ସ୍ଥାନରୁ ମାନେ ଡାହାଣରୁ ଯୁଗ୍ମ କରି ବାର ଲଗାଯାଏ, କାରଣ ଏହି ଅଙ୍କମାନଙ୍କର ସଂଖ୍ୟା ଅଯୁଗ୍ମ ଅଟେ। ଏଥିପାଇଁ ସବୁଠାରୁ ବାମ ପଟେ ଥିବା ବାରର ତଳେ କେବଳ ଗୋଟିଏ ସଂଖ୍ୟା ଅଛି, ସେଥିପାଇଁ ବିଶାଲର ଉତ୍ତରର ପ୍ରଣାଳୀ ଠିକ୍ ଅଛି। ଏବେ ସବୁ ଛାତ୍ର ପ୍ରଥମ ସୋପାନକୁ ଠିକ୍ କରିବା ପରେ ଦିଆଯାଇଥିବା ସଂଖ୍ୟାର ଭାଗଫଳ ପ୍ରଣାଳୀରେ ବର୍ଗମୂଳ ବାହାର କରିବା ପାଇଁ ଲାଗି ପଡ଼ିଲେ। ଏହି ସଂଖ୍ୟାରେ ପାଞ୍ଚଟି ଅଙ୍କ ଅଛି ଓ ଏହା ଉପରେ ତିନୋଟି ବାର ଲାଗିଛି, ଏଥିପାଇଁ ଏହାର ବର୍ଗମୂଳ ତିନୋଟି ଅଙ୍କ ହେବ। ପ୍ରଥମ ବାରର ତଳେ ଥିବା ସଂଖ୍ୟା ଯଦି ଏକ ହୁଏ ତେବେ ପ୍ରଥମ ସଂଖ୍ୟା ଆମେ ଏକ ନେବା, କାରଣ ଏକର ବର୍ଗ ଏକ ଅଟେ। ଏବେ ଆମେ ସଂଖ୍ୟା 56 ତଳେ ଲେଖିବା। ଏହାପରେ ରବି ଓ ଅମିତ କହିଲେ କି ଏହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କିନ୍ତୁ ବିଶାଲକୁ ଏହାର ବର୍ଗମୂଳ 125 ମିଳିଲା। ରବି ଏହାକୁ ଏହି ପ୍ରକାରରେ ସମାଧାନ କଲା। ଏହାର ଶେଷରେ ସେ 25କୁ ଭାଗଶେଷ ରୂପେ ପାଇଲା। ଏହି ପ୍ରକ୍ରିୟାଟି ଭୁଲ ଅଟେ, କାରଣ ଏହା ଯେତେବେଳେ ଦ୍ୱିତୀୟ ଥର ଭାଗ କରାଗଲା ସେତେବେଳେ ସଂଖ୍ୟା 1 ଯେଉଁଠି ପୁରୁଣା ଭାଜକ ଥିଲା ତାହାକୁ 200 ଗୁଣନ କରି ନୂଆ ଭାଜକ କରାଯାଇ ନାହିଁ। ଏବେ ଆମେ ଅମିତ୍ର ଉତ୍ତରକୁ ଦେଖିବା। ଅମିତ ନୂଆ ଭାଜକ ତିଆରି କରିବା ପାଇଁ ପୁରୁଣା ଭାଜକର ପୁରା ସଂଖ୍ୟାକୁ 200 ଗୁଣନ କଲା, ଯାହାକି ଭୁଲ ଅଟେ, କାରଣ ଆମକୁ କେବଳ ପୁରୁଣା ଭାଜକର ଏକକ ଅଙ୍କକୁ ହିଁ 200 ଗୁଣନ କରିବାର ଥାଏ, ପୁରା ସଂଖ୍ୟା ସହ ନୁହେଁ। ବିଶାଲର ଉତ୍ତର ଠିକ୍ ଅଟେ। ବିଶାଲ 15625ର ବର୍ଗମୂଳ ଏହି ପ୍ରକାରରେ ବାହାର କଲା। ଏହା ଠିକ୍ ପ୍ରଣାଳୀ ଅଟେ। ତେବେ ଆଜିର ଭିଡିଓରେ ଆମେ ଭାଗଫଳ ବିଧିରେ ବର୍ଗମୂଳ ନିର୍ଣ୍ଣୟ କରିବା ଓ ବର୍ଗମୂଳରେ ଅଙ୍କଗୁଡ଼ିକର ଅନୁମାନ ଲଗାଇବା ସହ ଜଡ଼ିତ କିଛି ସାମାନ୍ୟ ତ୍ରୁଟି ବିଷୟରେ ଜାଣିଲେ। ଧନ୍ୟବାଦ।